ଘୋଷଯାତ୍ରା ବା ରଥଯାତ୍ରା ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ରଥଯାତ୍ରା ପୁରୀର ଗୁଣ୍ଡିଚା ମନ୍ଦିରଠାରୁ ବାହାରି ମାଉସୀ ମା ମନ୍ଦିରକୁ ତିନି ରଥରେ ବିଜେ ହୋଇ ପ୍ରଭୁ ଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରା ଯାଇଥାନ୍ତି। ଏଥିରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଠିକ୍ ସେହିପରି ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ଛୋଟବଡ଼ ଅଞ୍ଚଳଗୁଡ଼ିକରେ ମଧ୍ୟ ବେଶ୍ ଧୁମ୍ଧାମ୍ରେ ପାଳିତ ହୋଇଥାଏ ଏହି ଘୋଷଯାତ୍ରା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲାରେ 40 ଡିଗ୍ରୀ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ କିପରି ପାଳନ ହେଉଛି ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ପୁଲିସ୍ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ଟାଟା ପାୱାରର ମନମୁଖୀ ବିଦ୍ୟୁତ୍ କାଟ ଯୋଗୁଁ ଭକ୍ତବୃନ୍ଦ ଚୋରି ଡକାୟତି ପରି ଘଟଣା ନ ହେଉ ବୋଲି ଭୟଭୀତ ହେଉଥିଲେ ଏବଂ ଜିଲ୍ଲା ପ୍ରଶାସନ ନିରବତା ଯୋଗୁଁ ଘୋର ନିନ୍ଦନୀୟ ବ୍ୟବସ୍ଥା ବୋଲି ଜନସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ରଥଯାତ୍ରା ପାଳନ କରାଯାଉଛି ଯିଏକି ଜଗତନାଥ ଜଗନ୍ନାଥ ଆଜି ସର୍ବସାଧାରଣ ଦର୍ଶନ ଦେବାର ଲାଗି ଆସିଛୁ। ଆଉ ଏ ଦର୍ଶନ ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ମୁଖ୍ୟ ପାଇବାର ଲାଗି ବା ଦର୍ଶନ କଲେ କିନ୍ତୁ ମୁଖ୍ୟ ହେବା ଏ ମୁଖ୍ୟ ପାଇବାର ଲାଗି ମା ସମସ୍ତଙ୍କୁ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଉଛନ୍। ଆଉ ଜଗନ୍ନାଥ ଯିଏକି ସୃଷ୍ଟିକର୍ତ୍ତା ଆଦି ସୃଷ୍ଟିକର୍ତ୍ତା ଜଗତର ନାଥ ଜଗନ୍ନାଥ ଆଜି ବିରାଜମାନ କରିଛନ୍ତି ବଟଦାଣ୍ଡକେ ଆଉ ଯାହାଦ୍ୱାରା ସାରା ସୃଷ୍ଟି ବା ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ ଆଉ ସେ ଆଜି ପ୍ରାର୍ପଣ କରିଛନ୍ ଆମମାନଙ୍କୁ ମୁକ୍ତି ଦେବା ପାଇଁ ମୋକ୍ଷ ଦେବା ପାଇଁ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ଦୀର୍ଘ ଦୁଇ ବର୍ଷ ହେଉଛି ପବିତ୍ର ରଥଯାତ୍ରା। ଆଉ ଆମର ବଣାଇଗାଁ ଜିଲ୍ଲାରେ ମହା ଧୁମ୍ଧାମ୍ରେ ପାଳନ କରାହେଉଛି। ଆପଣ ଦେଖୁଛନ୍ତି ଗୋପାଳଜୀ ମନ୍ଦିରରୁ ଯେଉଁ ଦେବତର ବଣାଇଗାଁ ମାନେ ଅର୍ଗାନାଇଜ୍ କରିଥାନ୍ତି ଏବଂ ଏହି ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା ଜଣାଉଛି। ଏହି ମାନେ ପବିତ୍ର ରଥଯାତ୍ରାରେ ସମସ୍ତଙ୍କର ମଙ୍ଗଳ ମଙ୍ଗଳମୟ ହେଉ ଏବଂ ଆଗାମୀ ଦିନରେ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ଏହା ହିଁ ପ୍ରମୁଖ କରେ। ବଲାଙ୍ଗୀରୁ ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।